ଅନୁଗୁଳ ବଂଶଧାରା ନଦୀ ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଦାବି ଓ ନେରେଡ଼ି ବ୍ୟାଚ୍କୁ ବିରୋଧ କରି ଗୁଣୁପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଗତକାଲି ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ ଅନୁରୂପ ଭାବେ। ଗୁଣୁପୁର କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଂଶଧାରା ସୁରକ୍ଷା ସମିତିର ଆହ୍ୱାନ କ୍ରମେ ଜାରି ରହିଛି। ସୂଚନା ଯୋଗ୍ୟ ଯେ ଏହିଭଳି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଜାରି ରହିବ। ଗୁଣୁପୁରର କଳିଙ୍ଗ ଯୁବ ବୈଶ୍ୟ ସଂଘ ତରଫରୁ ନେରେଡ଼ି ବ୍ୟାରେଜ୍ ଏଗ୍ନେଷ୍ଟରେ ଆଉ ଓଡ଼ିଶାର ଉପର ମୁଣ୍ଡରେ ନୂଆ ପ୍ରକଳ୍ପ ଦାବିରେ ଆଜି ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆମର ଡିମାଣ୍ଡ ହେଉଛି ଉପର ମୁଣ୍ଡରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଗୋଟେ ନୂଆ ପ୍ରକଳ୍ପ କରାଯାଉ, ଯେଉଁଟାକି ସର୍ଭେ ହେଇଛି ପ୍ରକଳ୍ପ ଗୁଡ଼ାକ ସେଗୁଡ଼ାକ ତୁରନ୍ତ ଆରମ୍ଭ କରାଯାଉ। ଗୁଣୁପୁର ଅନିଲ ସାହୁକରଙ୍କ ରିପୋର୍ଟ, କାମ୍ୟାବ ଟିଭି।